ବାପାଙ୍କର ବେପାର ସରିଲା, ଏବେ ଆସିଲେ ଘରକୁ। ଆଉ ପୁରା ଦେଖନ୍ତୁ, ଆଜି ପୁରା ବର୍ଷା ଉଠିକି ଆସିଲାଣି ପୁରା ଜୋରଦାରିଆ। ହେଉଛି ଟିକେ ସଫା ହେଇଯାଉଛି, ମଇଳା ହେଇଥିଲା ଯେଉଁ ଧୂଳି ଉଡ଼ିକି। ପୁରା ଦେଖନ୍ତୁ, ସେ ପାହାଡ଼ ପାଖରେ ପୁରା କଳା ବାଦଲ, ପୁରା ଭିଉ। ତ ଏବେ ସାଙ୍ଗମାନେ, ମୁଁ ବସିଛି ଆମ ଷ୍ଟେସନ ପାଖରେ ଶ୍ୟାମାଚରଣପୁର। ଦେଖନ୍ତୁ ଜାମ୍ ପୁରା ସନ୍ଧ୍ୟାବେଳଟା। ବସିଛି ଗୋଟେ କୁକୁରଟେ ଆଉ। ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନେ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ମୋର ଛୁଟି, ଆଜି ରବିବାର ଅଛି। ଆଉ ଦିନ ଯାକର ଯାହା କିଛି ହେବ, ଆପଣମାନଙ୍କୁ ସବୁ ସେୟାର କରିବି। ଭିଡ଼ିଓଟି ଷ୍ଟେ ରୁହନ୍ତୁ, ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ସକାଳର ଆଜିର ପାଗ ଦେଖନ୍ତୁ, ପୁରା ତା ମେଘୁଆ ଟିକେ ହେଇଛି ସକାଳୁ। ମୁଁ ଏବେ ଯାଇଥିଲି ସକାଳୁ, ଏବେ ଜଳଖିଆ ନେଇକି ଆସିଲି। ବୋଉ ମୁଁ ଖାଇବୁ। ବାପାଙ୍କର ବେପାର ସରିଲା, ଏବେ ଆସିଲେ ଘରକୁ। ଆଉ ପୁରା ଦେଖନ୍ତୁ, ଆଜି ପୁରା ବର୍ଷା ଉଠିକି ଆସିଲାଣି ପୁରା ଜୋରଦାରିଆ। ତ ଏବେ ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପୁରା ବର୍ଷା ଚାଲିଛି। ଆମ ଗାଡ଼ି ଓଦା ହେଉଛି, ଟିକେ ସଫା ହେଇଯାଉଛି, ମଇଳା ହେଇଥିଲା ଯେଉଁ ଧୂଳି ଉଡ଼ିକି। ପୁରା ଦେଖନ୍ତୁ, ସେ ପାହାଡ଼ ପାଖରେ ପୁରା କଳା ବାଦଲ, ପୁରା ଭିଉ। ମାଡ଼ି ଆସୁଛି ବର୍ଷା। ସାଙ୍ଗମାନେ, ଆଜି ଆମର ରବିବାର, ଆଜି ରୋଷେଇ ହେଇସାରିଲାଣି। ଆଜି ଶ୍ରାବଣ ମାସରେ ଯେହେତୁ, ଆଜି ଆମର ମାସ ଯାକର ଆମିଷ ଖିଆ ନାହିଁ। ଆଜି ସାଧା ସବୁ, ଘାଣ୍ଟ ଶାଗ, ଭାତ ଆଉ ତରକାରୀ ଅଛି, ମିଲମିକର ତରକାରୀ, ପଖାଳ ବି ଅଛି। ସବୁ ହେଇଛି ଆଇଟମ୍ ଆଜିର ଖାଇବା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିଛି ବୁଲି ସନ୍ଧ୍ୟାବେଳେ ଆମ ବାଇପାସ୍ ଛକ। ତ ଏଇଟା ଆମ ବାଇପାସ୍ ଛକ, NH 55। ସନ୍ଧ୍ୟାବେଳେ ଟିକେ ବୁଲାବୁଲି ମୁଁ କରି ଆସେ ଯେବେ ଛୁଟି ହୁଏ। ବର୍ଷା ଟିକେ ହେଉଥିଲା, ଛାଡ଼ି ଯାଇଛି। ଏବେ ବଢ଼ିଆ ଥଣ୍ଡା ଥଣ୍ଡା ଟିକେ ପାଗ ଲାଗୁଛି। ତ ଏବେ ସାଙ୍ଗମାନେ, ମୁଁ ବସିଛି ଆମ ଷ୍ଟେସନ ପାଖରେ ଶ୍ୟାମାଚରଣପୁର। ଦେଖନ୍ତୁ ଜାମ୍ ପୁରା ସନ୍ଧ୍ୟାବେଳଟା। କାମ ସେପଟଟା ଚାଲିଛି ଯେଉଁ, ହେଇଗଲେ ପୁରା ଭିଡ଼ କମିଯାଆନ୍ତା। ଆଉ ମୋ ସାଙ୍ଗେ ବସିଛି ଗୋଟେ କୁକୁରଟେ ଆଉ। ମାନେ ମୁଁ ବୁଲି ସାରି ବାହାରିଲା ବେଳକୁ ଦେଖନ୍ତୁ, ଗେଟ୍ ପଡ଼ିଗଲା। ସମସ୍ତେ ଛିଡ଼ା ହେଇଛୁ ଯିବା ପାଇଁ। ଆଉ ଗୋଟେ ଆମ୍ବୁଲାନ୍ସ ଅଛି ସେପଟେ, ସିଏ ବି ଛିଡ଼ା ହେଇଛି। ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ପୁଣି ଯିବା ପାଇଁ। ସନ୍ଧ୍ୟାବେଳେ ଆଜି ଆମ ଘରେ ବାପା ଆଜି ତାଙ୍କର ହିସାବ କରୁଛନ୍ତି ବେପାର। ଆଉ ଚାଲିଛି ହିସାବ। ବୋଉ ସଫା କରୁଛି ଫ୍ରିଜ୍। ସବୁ ବାହାରେ ରଖା ହେଇଛି, ଶ୍ରାବଣ ମାସ ସୋମବାର କାଲି ଯେହେତୁ।